ଭାଇ ଆଗରେ ଆଜି ମୁଁ ହାରିଗଲି ଆଜ୍ଞା। ମାଲିକେ, କଥା ହବ କିଛି ଏମିତି, ବହୁ ବର୍ଷ ପରେ ଆଜି ପୁଣି ମୁଁ ଆସି ପହଞ୍ଚିଥିଲି ଆମ କଲେଜରେ। ତାପରେ କଲେଜରେ ଟିକେ ନଲେଜ ଗେନ୍ କରିସାରିଲା ପରେ ଖରା ବେଳିଆ ୱାକ୍ କରୁ କରୁ ମୋ ସାଙ୍ଗ କହିଥିଲା, ଭାଇ, ବୋର ଲାଗିଲାଣି ବୁଲି ବୁଲି, ଟିକେ ପେଟ ପୂଜା କରିଦେଇ ଆସିଲେ ହୁଅନ୍ତାନି? ଶୁଭ କାମରେ ଆଉ ଡେରି କାହିଁକି? ହଉ, ଚାଲ। ଚାଲ। ତାପରେ ଆମେ ସିଧା ଆସି ପହଞ୍ଚିଥିଲୁ ଆମ କଲେଜ ପାଖରେ ଥିବା ସବୁ ବଏଜ ଆଣ୍ଡ ଗାର୍ଲସଙ୍କ ଫେଭରେଟ ଜିଗିରି କାଫେରେ। ଆଉ ମୁଁ ଆସିଛି ମାନେ କିଛି ତ ଗୋଟେ ଅଲଗା ହବ। ଆଉ ମୁଁ ତାକୁ ଚ୍ୟାଲେଞ୍ଜ ଦେଇଥିଲି, ଦେଖିବା ଆଜି କିଏ କେତେ ଖାଇପାରୁଛି। ତାପରେ ସିଏ ଯେମିତି ମିନୁଟା ଦେଖିଲା, ମତେ ଲାଗିଲା ଆଜି ଇଏ ସବୁ ଖାଇବ ନା କଣ। ସତକୁ ସତ ଭାଇ, ସେଇଆ ହେଲା। ଫାଷ୍ଟ ମଗେଇଲା ଗୋଟେ ପ୍ଲେଟ ମୋମୋ, ତାକୁ ଖାଇଲା, ତା ସହିତ ମୋର ବି ଖାଇଲା। ତାପରେ ଗୋଟେ ମସରୁମ ପେଟିସ୍ ମଗେଇଲା, ତାକୁ ବି ଖାଇଲା। ତାପରେ ଗୋଟେ କଣ ନୂଆ ଆଇଟମ ମଗେଇଲା, ତା ନାଁ ବି ମୁଁ ଜାଣିନି, ଡୁନଟ ଡୁନଟ, ତାକୁ ବି ଖାଇଲା। ତାପରେ ପୁଣି ମଗେଇଲା ପନିର ପେଟିସ୍, ତାକୁ ବି ଖାଇଲା। ଆରେ, ଏଟା ପେଟ ନା ହାଟ ମ? ମୁଁ ତ ଗୋଟେ ପ୍ଲେଟ ମୋମୋ ଖାଇବା ପରେ ମୋ ଅବସ୍ଥା ଥିଲା। ଆ ଖାଇବା ଆଗରେ ସତରେ ଭାଇ, ଆଜି ମୁଁ ହାରିଗଲି ରେ। ଏବେ ତମେ କମେଣ୍ଟରେ ସେଇ ସାଙ୍ଗକୁ ଟ୍ୟାଗ କର ଯିଏ ସବୁବେଳେ ଖାଉଥାଏ।